ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ପୁସ୍ତକର "ପୁଣି ସେମାନେ ହସିଲେ" ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 1 ନମ୍ବର। ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ତ ପିଲାମାନେ, ଏଠି ମୁଁ ସଜେଇ ଦେଇଛି, ଦେଖିନିଅ ତୁମମାନେ। ଏଇଟା ହେଉଛି 1 ନମ୍ବର ଚିତ୍ର, ଏ 2 ନମ୍ବର ଚିତ୍ର, 3 ନମ୍ବର, ଏ 4 ନମ୍ବର ଚିତ୍ର, ଏ 5 ନମ୍ବର ଚିତ୍ର। ଏବେ ଆମେ ବାକ୍ୟ ଲେଖିବା। 1 ନମ୍ବର, ସୋମା ଓ ହାସିନା ଏକାଠି ଖେଳୁଛନ୍ତି। 2 ନମ୍ବର ଚିତ୍ର, କରିମ କୃପାସିନ୍ଧୁର କୁକୁର କାଳିଆକୁ ବାଡ଼େଇ ଗୋଡ଼ ଛୋଟା କରିଦେଲା। 3 ନମ୍ବର ଚିତ୍ର, ଦିନେ କୃପାସିନ୍ଧୁର ଝିଅ ସୋମା ନଈ ପାଣିରେ ବୁଡ଼ି ଯାଉଥିଲା। 4 ନମ୍ବର ଚିତ୍ର, ହାସିନା ଖଣ୍ଡିଏ ଶିଆଳି ଲଟା ସୋମା ଆଡ଼କୁ ପକାଇ ସୋମାକୁ ପାଣିରୁ କୂଳ ଆଡ଼କୁ ଟାଣି ଆଣିଲା। 5 ନମ୍ବର ଚିତ୍ର, କରିମ ଝିଅ ହାସିନା କୃପାସିନ୍ଧୁର ଝିଅ ସୋମାକୁ ବଞ୍ଚାଇବା କଥା ଗୁରୁଜୀଙ୍କ ଠାରୁ ଶୁଣି କୃପାସିନ୍ଧୁ କରିମକୁ କ୍ଷମା ମାଗିଲା ଓ ଦୁହେଁ କୋଳାକୋଳି ହେଲେ। ଏବେ ଆମେ 2 ନମ୍ବର କରିବା। ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ଖ ନମ୍ବର, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପଢ଼ୁଥିଲେ। ଗ ନମ୍ବର, କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ଘ ନମ୍ବର, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କୃପାସିନ୍ଧୁର କୁକୁର କରିମର କୁକୁଡ଼ାକୁ ବାରମ୍ବାର ଝାମ୍ପି ନେବାରୁ କରିମ ରାଗିଯାଇ କୃପାସିନ୍ଧୁର କୁକୁରକୁ ବାଡ଼େଇ ତା ଗୋଡ଼ ଛୋଟା କରିଦେଲା। ତେଣୁ କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଲା। ୱ ନମ୍ବର ପ୍ରଶ୍ନ, ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ସୋମା ଓ ହାସିନାଙ୍କ ପରିବାର ମଧ୍ୟରେ କଳି କଜିଆ ଲାଗିଥିବାରୁ ହାସିନା ସାଙ୍ଗରେ ମିଶିବାକୁ ସୋମାର ବାପା କୃପାସିନ୍ଧୁ ସୋମାକୁ ମନା କରିଦେଲା। ତେଣୁ ସୋମା ଓ ହାସିନା ପୂର୍ବ ପରି ଆଉ କଥାବାର୍ତ୍ତା ହେଲେ ନାହିଁ। ଚ ନମ୍ବର ପ୍ରଶ୍ନ, ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। 6 ନମ୍ବର ପ୍ରଶ୍ନ, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସୋମା ଓ ହାସିନାଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। 3 ନମ୍ବର, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। କ ନମ୍ବର, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି, ଏକ ହୋଇ କାମ କରିବା। ଖ ନମ୍ବର, ପ୍ରକୃତି ଛାଡ଼ୁଛି କେଉଁଠି, ଅଭ୍ୟାସ ନ ବଦଳାଇବା। ଗ ନମ୍ବର, ହାଲୁକା ଶୁଖିଗଲା, କ'ଣ କରିବାକୁ ହେବ ଜାଣି ନ ପାରିବା। ଆମ ଗାଁର ନାମ ପଦ୍ମପୁର। ଆମ ଗାଁ ଚାରିପଟେ ସବୁଜିମା ଭରି ରହିଛି। ଗାଁରେ ପ୍ରାୟ 200 ପରିବାର ବାସ କରନ୍ତି। ଗାଁର ଅଧିକାଂଶ ଲୋକ ଚାଷ କରି ପେଟ ପୋଷନ୍ତି ଏବଂ କିଛି ଲୋକ ଚାକିରି କରନ୍ତି। ପୂର୍ବ ଦିଗରେ ପାହାଡ଼ ଅଛି। 5 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ମୁହଁ ଦେଖାଦେଖି, ଆଖିରେ ରଖିବା, ଆଖିରେ ପଡ଼ିବା, ଲାଜରେ ମୁଣ୍ଡ ନଇଁ ପଡ଼ିବା। କରିମ ଓ କୃପାସିନ୍ଧୁ ଝଗଡ଼ା ଲାଗିଥିବାରୁ ଆଉ ସେମାନେ ମୁହଁ ଦେଖାଦେଖି ହୁଅନ୍ତି ନାହିଁ। ସୀତା ସ୍କୁଲରେ ଭାରି ଦୁଷ୍ଟ ହୁଏ, ତେଣୁ ତାକୁ ଆଖିରେ ରଖିବା ଉଚିତ। ଆଖିରେ ପଡ଼ିବା, ଫଟୋଟି ଏତେ ସୁନ୍ଦର ଯେ ଆଖିରେ ପଡ଼ିବା ମାତ୍ରେ ପସନ୍ଦ ହୋଇଗଲା। ଲାଜରେ ମୁଣ୍ଡ ନଇଁଯିବା, ଯଦୁ ତା ବାପା ପକେଟରୁ ଟଙ୍କା ଚୋରି କରିଛି ଜଣାପଡ଼ିବା ପରେ ଯଦୁର ମୁଣ୍ଡ ଲାଜରେ ନଇଁ ପଡ଼ିଲା। 6 ନମ୍ବର, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖାଇବା। ଉଣ୍ଡିବା, ଖୋଜିବା, ହଠାତ୍ କୁଦା ମାରି ଧରିବା, ଝାମ୍ପିବା, ନେହୁରା ହେବା, ଗୁହାରି କରିବା, ଜବତ କରିବା, ଆୟତ୍ତ କରିବା, ପ୍ରାଣପଣେ। ପୁରା ଶକ୍ତି ଦେଇ। 7 ନମ୍ବର, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। କଇଁ କଇଁ, ସାଇ ସାଇ। 8 ନମ୍ବର, କ'ଣ କରିବା ଦୁଇ ଧାଡ଼ିରେ ଲେଖ। ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ। ସାଙ୍ଗର ଜାମାରେ ନିଆଁ ଲାଗିବା ସଙ୍ଗେ ସଙ୍ଗେ ତାକୁ ତଳେ ଶୁଆଇ ଦବା ଓ ଗୋଟିଏ କମ୍ବଳ ତା ଦେହରେ ଘୋଡ଼ାଇବା। ଖ ନମ୍ବର, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହିଲେ ଗୋଟିଏ ସଫା କନାରେ ତା ମୁଣ୍ଡରୁ ବାହାରୁଥିବା ରକ୍ତକୁ ପୋଛି ଦେଇ କ୍ଷତ ସ୍ଥାନରେ ଡେଟଲ୍ ଲଗାଇ ଦେବା ଏବଂ ବ୍ୟାଣ୍ଡେଜ୍ କନା ବା ସଫା କନାରେ ମୁଣ୍ଡକୁ ବାନ୍ଧି ଦେଇ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯିବା। 9 ନମ୍ବର, ପାନେ ଦେବାର ଅର୍ଥ। ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। ଉଚିତ ଶିକ୍ଷା ଦେବା। 10 ନମ୍ବର, ତଳ ଚିତ୍ରରେ ରଙ୍ଗ ଦିଅ। ପିଲାମାନେ, ମୁଁ ଏଠି ଚିତ୍ରରେ ରଙ୍ଗ ଦେଇଦେଇଛି। ତୁମମାନେ ଏହିପରି ଭାବେ ରଙ୍ଗ ଦେଇଦେବ। ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ନିଜ ସାଙ୍ଗ ପିଲାମାନଙ୍କ ସହିତ ସେୟାର ମଧ୍ୟ କରିବ।